ଘର ହୁଏତ ଭାଙ୍ଗିକିନି ରହିଛି, ତା ଦେହରେ ପାଲ ତଳେ ରହିଛି, ଆଉ କ'ଣ ମୋର ସୁବିଧା ଅଛି? କିଛି ନାହିଁ, ଖାଇବା ପିଇବା ସୁଦ୍ଧା ଅସୁବିଧା। ମୋତେ ଚାଉଳ 5 କିଲୋ ଦେଉଛନ୍ତି, ମୁଁ ସେ କେଇ ଦିନ କିଣିବା ପଡ଼ୁ। ଗରିବଙ୍କ ପାଇଁ ଆବାସ 7 ସପନ, ଯୋଗ୍ୟଙ୍କୁ ମିଳୁନି ପକ୍କା ଘର, କଚ୍ଚା ଘରେ କଟୁଛି ଦିନ। କେନ୍ଦ୍ରାପଡ଼ାର ବାଲିପାଟଣା ପଞ୍ଚାୟତ, ଯେଉଁଠି ଅନେକ ହିତାଧିକାରୀ ଆବାସ ପାଇବାରୁ ବଞ୍ଚିତ ରହିଛନ୍ତି, ଫଳରେ କିଏ ନୂଆଣିଆ ଚାଳ ଘରେ ଦିନ କାଟୁଛି ତ କିଏ ଝାଟିମାଟି ଘରେ ଦିନ କାଟୁଛି। ଘରଟିଏ ପାଇଁ ବାରମ୍ବାର ସରପଞ୍ଚଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ ଘର ମିଳୁନଥିବା କହିଛନ୍ତି ହିତାଧିକାରୀ। ସବୁ ନେତା ମନ୍ତ୍ରୀ ସବୁ ଆସୁଥିବେ କ'ଣ ତାଙ୍କୁ ସବୁ? ମୁଁ ନେତା ମନ୍ତ୍ରୀଙ୍କ ଠିକ ବାପ ଯାଇନି। ନାଇଁ, ଘରକୁ ସବୁ ଆସୁଥିବେ ଭୋଟ ମାଗିବା ପାଇଁ? ନା, ହଁ ସେ ଆସୁଛନ୍ତି, ଆସିଲେ କ'ଣ ହବ? ଆମ ତାଙ୍କର ଖଣ୍ଡେ ଧରେଇ ଦେଉଛନ୍ତି, କିଛି କହୁନାହାନ୍ତି, ସତିକି ପଳେଇବେ। ତାଙ୍କୁ ଘର ବିଷୟରେ କହୁନା, ତାଙ୍କୁ କହିଲା ବେଳକୁ ଶୁଣୁନାହାନ୍ତି। ବା କ'ଣ କହୁଛନ୍ତି? କହୁଛନ୍ତି ଆମେ କହୁଛୁ ପଇସା ଆଣିବୁ, ତୁମକୁ କରିଦେବୁ। ନାଇଁ, ସରକାରୀ ପଇସା ଦେବେ ସେମାନେ ନା? ସେମାନେ ତାଙ୍କ ଘରୁ ଦେଉନାହାନ୍ତି। ସେ ତ ସିଏ ସରକାର ଦେଉଛି, ସେ ଖାଇଦେଉଛନ୍ତି, ପାଟି ପକେଇ ଦେଉଛନ୍ତି, ଆଉ ଦେଉନାହାନ୍ତି ଆମକୁ। ସରପଞ୍ଚ କହିଲେ ତୁମ ନାଁ ଆସିନି, ଆଉ ଏଇକ୍ଷଣି ତୁମର ମିଳିବନି। ତାପରେ ଫର୍ମ ପକେଇଲି, କହିଛନ୍ତି କରୋନା ନାଗି ଘର ଆସିଛି, ଦିଆ ହେଇନି। କେତେ ଦିନ ହେଲାଣି ଆପ୍ଲାଏ କଲେଣି? ଆପ୍ଲାଏ ହେଲାଣି ଗଲା ବର୍ଷରୁ, ଏଯାଏ ଘର ମିଳିନାହିଁ ନା। ବାଲିପାଟଣା ପଞ୍ଚାୟତରେ ବସବାସ କରନ୍ତି 460ରୁ ଉର୍ଦ୍ଧ୍ୱ ପରିବାର, ମାତ୍ର ଆଜି ବି ଏଠାରେ ଅନେକ ଯୋଜନା ଅପହଞ୍ଚ ହୋଇଛି। ଆବାସ ପାଇଁ କାହାର ଯୋଗ୍ୟ ହିତାଧିକାରୀ ତାଲିକାରେ ନାଁ ନାହିଁ ତ କାହାର ନାଁ ଥାଇ ବି ମିଳୁନି ଘର, ଫଳରେ ସରକାରୀ ଯୋଜନା ଠାରୁ ମୁହଁ ଫେରାଉଛନ୍ତି ଅଞ୍ଚଳବାସୀ। 10-5 ବର୍ଷ ହେଲା କହୁଛୁ, ଆମ କଥା ଶୁଣୁନାହାନ୍ତି, ଯୋଉ ଭଲ ମନ୍ଦ ହେଲା। ଆବାସ ପାଇଁ କାହାକୁ ଆପ୍ଲାଏ କରିଥିଲେ? ସବୁ ମିସ୍ତ୍ରୀ କହିଛୁ, ଆପ୍ଲାଏ କରିଛୁ, ଫଟୋ ଫଟୋ ଉଠେଇକି ନେଲେ, ସବୁ ଭଲ ମନ୍ଦ କଲେ, ଆମ କଥା ଶୁଣିଲେ। କାହାକୁ ଆପ୍ଲାଏ କରିଥିଲେ? ଆସିଥିଲେ ସବୁ। କ'ଣ କହିଲେ ସେମାନେ? ସରପଞ୍ଚ, ସରପଞ୍ଚକୁ ବି କହିଛୁ, ସରପଞ୍ଚ ବି ଆମ କଥା ଶୁଣିଲେ ନାହିଁ। କ'ଣ କହିଲେ? କିଛି ତ କହିଲେ ନାହିଁ, ତ ଆଉ କ'ଣ କହିବେ? ଏମିତି କେମିତି କ'ଣ ରହୁଛନ୍ତି ଅସୁବିଧାରେ? ଅସୁବିଧାରେ ହେଇ ଆମେ ରହିଛୁ, ଆପଣ ଆଉ କ'ଣ କରିବା? ଗରିବଙ୍କ ପାଇଁ ଆବାସ 7 ସପନ, ମାତ୍ର ସମସ୍ତଙ୍କୁ ଘର ଯୋଗାଉଥିବା କହି ବାହା ବାହା ନେଉଛନ୍ତି ରାଜ୍ୟ ସରକାର। ପଟାମୁଣ୍ଡାଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।